ଭାରତର ଗୋଡ଼ ତଳେ ପଡ଼ି ପ୍ରଥମେ ଅଜରବୈଜାନ କହିଥିଲା କି ଭାରତ ଆମକୁ ବର୍ବାଦ କର ନାହିଁ। ଏବେ ଏହି ଅଜରବୈଜାନ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ସହିତ ଫାଇଟୋଜେଟ୍ର ଡିଲ୍ କରିବା ପାଇଁ ଯାଉଛି। ଏଥିରୁ ଏହା ପ୍ରମାଣିତ ଯେ ଅଜରବୈଜାନ ଉପରେ କୁସଙ୍ଗତିର ପ୍ରଭାବ ପଡ଼ିବାରେ ଲାଗିଛି। ଅଜରବୈଜାନ କେତେବେଳେ ଭାରତର କାଶ୍ମୀରକୁ ନେଇ ବୟାନବାଜି କରେ ତ ପୁଣି କେତେବେଳେ ଭାରତୀୟ ଡିଫେନ୍ସ କ୍ଷେତ୍ରକୁ ନେଇ ବୟାନ ଦେଇଥାଏ। ହେଲେ ଏପରି କରେ କାହିଁକି ସେ? ଆର୍ମେନିଆ ସହ ଲଢ଼ିବା ପାଇଁ ଯେତେବେଳେ ତୁର୍କୀ ଅଜରବୈଜାନକୁ ହତ୍ୟାଠାରୁ ଆରମ୍ଭ କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛି, ସେତେବେଳେ ଭାରତ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ ଅଜରବୈଜାନ ଜଳୁଛି କାହିଁକି? ଆର୍ମେନିଆ ଏହା ଦେଖି ଭାରତ ନିକଟକୁ ସାହାଯ୍ୟର ଆଶା ନେଇ ପହଞ୍ଚିଛି। ଆର୍ମେନିଆ ସହ ଭାରତର ସମ୍ବନ୍ଧ ଭଲ ଥିବାରୁ ଗୋଟେ ପରେ ଗୋଟେ ଉଭୟ ଦେଶ ମଧ୍ୟରେ ଡିଫେନ୍ସ ଡିଲ୍ ସ୍ୱାକ୍ଷରିତ ହୋଇଛି। ଭାରତ ଯଥାସମ୍ଭବ ଆର୍ମେନିଆର ସାହାଯ୍ୟ ମଧ୍ୟ କରିଛି। ତେବେ ଏପରିକି ଆର୍ମେନିଆକୁ ଭାରତ ପିନାକା ମଲ୍ଟି ବ୍ୟାରେଟ୍ ରକେଟ୍ ଲଞ୍ଚର ମଧ୍ୟ ଦେଇଛି। ଆଉ ଏହା ଦେଖି ଅଜରବୈଜାନ ବିଚଳିତ ହୋଇ ବନ୍ଧୁ ରାଷ୍ଟ୍ର ପାକିସ୍ତାନ ନିକଟକୁ ସାହାଯ୍ୟର ଆଶା ନେଇ ପହଞ୍ଚିଯାଇଛି। ପାକିସ୍ତାନର ଯୁଦ୍ଧ ବିମାନ ମେଗା ZF-17 ଜେଟ୍ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅଜରବୈଜାନର କିଛି ଅଧିକାରୀ ପାକିସ୍ତାନ ଗସ୍ତରେ ଆସି ZF-7 ଲଡ଼ାକୁ ବିମାନର ନିରୀକ୍ଷଣ କରିଛନ୍ତି। ତେବେ ରିପୋର୍ଟ ମୁତାବକ ଅଜରବୈଜାନର ଅଧିକାରୀ କିଛି ଦିନ ତଳେ ହିଁ ପାକିସ୍ତାନର ରକ୍ଷା ଉତ୍ପାଦନ ମନ୍ତ୍ରଣାଳୟ ଅର୍ଥାତ୍ MODP ଗସ୍ତ କରିଥିଲେ। ଆଉ ଏଥିରେ ସାମିଲ ଥିଲେ ପାକିସ୍ତାନର ଏରୋନଟିକାଲ କମ୍ପ୍ଲେକ୍ସ କାମ୍ରାର ପ୍ରତିନିଧି। ଅଜରବୈଜାନର ଅଧିକାରୀ ପାକିସ୍ତାନ ଗସ୍ତରେ ଆସିବାର ପ୍ରମୁଖ ଲକ୍ଷ୍ୟ ଥିଲା ZF-17 ବ୍ଲକ୍ ଲଢ଼ାକୁ ବିମାନ ଉପରେ ଅଜରବୈଜାନର ପ୍ରତିନିଧି ମଣ୍ଡଳକୁ ଏକ ବ୍ୟାପକ ଜାନକାରୀ ପ୍ରଦାନ କରିବାର ରହିଥିଲା। ଆଉ ଏହି ଲଢ଼ାକୁ ବିମାନ କିଣିବା ଦ୍ୱାରା ଅଜରବୈଜାନର ବାୟୁସେନାର ରକ୍ଷା କ୍ଷମତାରେ ଜବରଦସ୍ତ ଉନ୍ନତି ହେବାର ମଧ୍ୟ ଆଶଙ୍କା ରହିଛି। ଅଜରବୈଜାନର ବାୟୁସେନାରେ ବର୍ତ୍ତମାନ 5 MiG-21, 10 MiG-29 ଏବଂ 11 ସୁଖେଇ MU-25 ଲଢ଼ାକୁ ବିମାନ ରହିଛି। ଏଗୁଡ଼ିକ କେବଳ 50 ବିମାନ ଉଡ଼ାନ ଭରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏହା ପୂର୍ବରୁ ଅଜରବୈଜାନର ରାଷ୍ଟ୍ରପତି ଭାରତକୁ ନେଇ ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ। ଆର୍ମେନିଆକୁ ଯେଉଁ ହତିଆର ଦିଆଯାଉଛି ଦିଆଯାଉ, କୌଣସି ଦେଶ ବି ତାକୁ କିନ୍ତୁ ବଞ୍ଚାଇ ପାରିବ ନାହିଁ। ଅନେକ ଦେଶ ଏପରି ରହିଛନ୍ତି ଯିଏକି ଆର୍ମେନିଆକୁ ହତିଆର ଦେବା ଲାଗି ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଏବେ ଭାରତ ସେହି ଦେଶ ମଧ୍ୟରେ ସାମିଲ ହୋଇଛି। ଭାରତର ଏହି କାର୍ଯ୍ୟକଳାପକୁ ଆମେ ବେଇମାନୀ ବୋଲି ମାନୁଛୁ। ଆର୍ମେନିଆ ବଞ୍ଚିବା ମୁସ୍କିଲ, କିନ୍ତୁ ମୁଁ ଆର୍ମେନିଆର ଅଧିକାରୀମାନଙ୍କୁ ବି କହିଦେଇଛି କି ଟଙ୍କା ବଞ୍ଚାଇବା ଶିଖ, ଅଯଥାରେ ଟଙ୍କାକୁ ବର୍ବାଦ କର ନାହିଁ। ସର୍ବପ୍ରଥମେ ତ ଆର୍ମେନିଆକୁ କୌଣସି ହତିଆର ସୁରକ୍ଷା ଦେଇପାରିବ ନାହିଁ, ଆଉ ଦ୍ୱିତୀୟରେ ଆର୍ମେନିଆର ସେନା ଅଧିକାରୀଙ୍କ ମଧ୍ୟରେ ବିଜୟର ଭ୍ରମ ଅଯଥାରେ ସୃଷ୍ଟି ହେବ। ଭ୍ରମ ଭ୍ରମରେ ହିଁ ରହିଯିବ, ଯାହା କେବେ ବି ପୂରଣ ହୋଇପାରିବ ନାହିଁ। ଅଜରବୈଜାନ ଏକ ଆକ୍ରମଣାତ୍ମକ ହତିଆର ଅଟେ, ଯାହାକୁ ହରାଇବା ଏତେଟା ସମ୍ଭବ ନୁହେଁ। ଅଜରବୈଜାନ ଅନ୍ୟ ଦେଶରୁ ଆର୍ମେନିଆକୁ ଧ୍ୱଂସ କରିବା ପାଇଁ ଅସ୍ତ୍ରଶସ୍ତ୍ରର ସହାୟତା ପାଉଥିବା ବେଳେ ଆର୍ମେନିଆକୁ ଭାରତ ଅସ୍ତ୍ରଶସ୍ତ୍ର ଦେଇ ସାହାଯ୍ୟ କରୁଥିବାର ଦେଖି ଅଜରବୈଜାନର ଦେହକୁ ଯାଉନି। ବାରମ୍ବାର ଭାରତ କାହିଁକି ଆର୍ମେନିଆକୁ ସାହାଯ୍ୟ କରୁଛି ବୋଲି ତାକୁ ନେଇ ପରୋକ୍ଷରେ ନହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରଶ୍ନ କରୁଛି ଏବଂ ଲିଖିତ ଆକାରରେ ବିରୋଧ ମଧ୍ୟ ପ୍ରଦର୍ଶନ କରିଛି। ଅଜରବୈଜାନ ଏକ ଇସଲାମିକ ଦେଶ ହୋଇଥିବାରୁ ଇସଲାମ ନାଁ ନେଇ କାଶ୍ମୀର ପ୍ରସଙ୍ଗ ସମ୍ପର୍କରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ବି ଖୋଲାଖୋଲି ଭାବରେ ସମର୍ଥନ କରୁଛି। ଅଜରବୈଜାନଙ୍କ ଏଭଳି ବୟାନ ପରେ କ'ଣ ଆର୍ମେନିଆ ଭାରତ ସହିତ ଡିଫେନ୍ସ ଡିଲ୍ ଆଉ କରିବ ନା ନାହିଁ, ଭାରତର ଡିଫେନ୍ସ ସିଷ୍ଟମ ଅଜରବୈଜାନକୁ ଜବାବ ଦେଇପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍
www.srijagannathastro.com। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।